ଏହି ସଭାରେ ଉପସ୍ଥିତ ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଆଜି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଏଇ କଥା ସତ ଯେ ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରର ଝିଅଟିଏ ତା'ର ସାମାଜିକ ବନ୍ଧନ ଭିତରୁ ବାହାରି ଆସି ସାମ୍ନାରେ ଲକ୍ଷ୍ୟଟିଏ ରଖି କାର୍ଯ୍ୟ କରିବା ଏବଂ ସଫଳ ହେବା, ଏଇ କଥା ସବୁବେଳେ ସମ୍ଭବ ନୁହେଁ। ସେଥିପାଇଁ ବହୁତ ଆତ୍ମବିଶ୍ୱାସ ଆଉ ପ୍ରେରଣା ଦରକାର। ଆମ ଦେଶରେ ଗୋଟିଏ ପୁରୁଷ ନିଜ ମାଆକୁ ଭକ୍ତି କରେ, ଭଉଣୀକୁ ସ୍ନେହ ଦିଏ, ହେଲେ ସ୍ତ୍ରୀ ହେଇ ଆସିଥିବା ନାରୀକୁ କାଠ କଣ୍ଢେଇ ପରି ନଚାଏ ଆଉ ଦାସୀ ପରି ବ୍ୟବହାର କରେ, ସତେ ଯେମିତି ତା'ର ନିଜତ୍ୱ ନାହିଁ। କିନ୍ତୁ ୟାଠାରୁ ବେଶୀ କଷ୍ଟଦାୟକ କଥା ହେଉଛି ନାରୀ ଜାତି ପ୍ରତି ନାରୀର ଅନାଦର ଭାବ। ନାରୀର ସବୁଠାରୁ ବଡ଼ ଶତ୍ରୁ ନିଜେ ନାରୀ। ଜଣେ ନାରୀ ହିଁ ନାରୀକୁ ହିଂସା କରେ, ତାକୁ କଥା କଥାକେ ଅପମାନିତ କରିବାକୁ ଚେଷ୍ଟା କରେ। ଏମାନେ ନିଜ ଜାତିକୁ ନିଜେ ବର୍ବାଦ କରିବାକୁ ପଛାନ୍ତି ନାହିଁ। ସେଇଥିପାଇଁ ଆଜି ନାରୀର ଉନ୍ନତି ହେଇପାରୁନି। ଥ୍ୟାଙ୍କ ୟୁ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ନାରୀ ପାଇଁ ହିଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ତାଙ୍କରି ଯୋଗୁଁ ମୋର ଆତ୍ମବିଶ୍ୱାସ ବଢ଼ିଛି। ଆଉ ଆଜି ସିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଏଇ ସଭାମଞ୍ଚ ଉପରୁ ତାଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଇ ମୋର ଅଭିଭାଷଣ ଶେଷ କରୁଛି। ନମସ୍କାର, ନମସ୍କାର, ନମସ୍କାର।